ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଟକ୍ର ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। କ'ଣ ଆପଣଙ୍କ ମନ ଅଶାନ୍ତ ରହିଛି କି? ଛୋଟ ମୋଟ କଥାରେ ଆପଣଙ୍କ ମନ ବିଚଳିତ ହୋଇଯାଉଛି ଆଉ ଆପଣ ମନକୁ ଶାନ୍ତ କରିପାରୁନାହାନ୍ତି କି? ତ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ମୁଁ ଚେଷ୍ଟା କରିବି ଏହି ଭିଡ଼ିଓ ମାଧ୍ୟମରେ ଗପ ସାହାଯ୍ୟରେ ଆପଣଙ୍କୁ ଆପଣଙ୍କ ମନକୁ କିପରି ଶାନ୍ତ କରିପାରିବେ ବୁଝିବା ପାଇଁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଏଇଭଳି ଭିଡ଼ିଓ ବାରମ୍ବାର ଆପଣଙ୍କ ନିକଟକୁ ଆଣୁଛୁ। ଜାପାନର ଓସାକା ସହର ପାଖରେ ଗୋଟେ ଗାଁରେ ଜଣେ ଜୈନ ଗୁରୁ ରହୁଥିଲେ। ତାଙ୍କ ନାମ ସାରା ଦେଶରେ ବିଖ୍ୟାତ ଥିଲା। ଦେଶର ବିଭିନ୍ନ କୋଣରୁ ଲୋକ ତାଙ୍କ ପାଖକୁ ଜ୍ଞାନ ନେବା ପାଇଁ ଆସୁଥିଲେ ଓ ନିଜ ନିଜ ଜୀବନର ସମସ୍ତ ସମସ୍ୟାର ସମାଧାନ ଗୁରୁଙ୍କଠୁ ପଚାରି ବୁଝୁଥିଲେ। ଜୈନଗୁରୁ ପ୍ରତିଦିନ ସକାଳୁ ଉଠି ବୁଲିବାକୁ ଯାଉଥିଲେ। ସେହିପରି ଦିନେ ଗୁରୁ ତାଙ୍କ ଜଣେ ଶିଷ୍ୟଙ୍କ ସହ ସକାଳ ସମୟରେ ବୁଲୁଥିଲେ। ସେହି ସମୟରେ ହଠାତ୍ ଜଣେ ବ୍ୟକ୍ତି ଆସି ଗୁରୁଙ୍କୁ ବହୁତ ଅପମାନ କଲା। କିନ୍ତୁ ତାକୁ ଶୁଣି ଗୁରୁ କିଛି ନ କହି ହସି ତାଙ୍କ ଶିଷ୍ୟଙ୍କ ସହ ଆଗକୁ ଚାଲିଗଲେ। ଏହା ଦେଖି ବ୍ୟକ୍ତି ଜଣକ ଆହୁରି ରାଗିଗଲା ଓ ଆହୁରି ରାଗି ଗାଳିଗୁଲଜ କରିବା ସହ ଗୁରୁଙ୍କ ପୂର୍ବପୁରୁଷଙ୍କୁ ମଧ୍ୟ ଅପଶବ୍ଦ କହିଲା। ତଥାପି ଜୈନଗୁରୁ କିଛି ନ କହି ହସି ହସି ଆଗକୁ ଚାଲିଲେ। ଗୁରୁ ତା'ର ଉତ୍ତର ଦେବା ଜରୁରୀ ମନେ କରୁନଥିଲେ। ବ୍ୟକ୍ତି ଜଣକ ଯେତେ ଚେଷ୍ଟା କଲେ ବି ତା'ର ପ୍ରଭାବ ଜୈନଗୁରୁଙ୍କ ଉପରେ ପଡ଼ିଲା ନାହିଁ। ବ୍ୟକ୍ତି ଜଣକ ଆହୁରି ଅପମାନ କରିବାକୁ ଲାଗିଲା। ଏହା ଦେଖି ଶିଷ୍ୟ ଅତ୍ୟନ୍ତ ରାଗିଯାଇ କିଛି କହିବାକୁ ଗଲାବେଳେ ଗୁରୁ ଶିଷ୍ୟକୁ ରୋକିଲେ। ନିଜ କଥାରେ କୌଣସି ପ୍ରଭାବ ନ ପଡ଼ିବା ଦେଖି ବ୍ୟକ୍ତି ଜଣକ ବୁଝିଗଲେ ଯେ ଗୁରୁ ତାଙ୍କୁ କିଛି କହିବେ ନାହିଁ ଓ ବ୍ୟକ୍ତି ଜଣକ ନିରାଶ ହୋଇ ଆପେ ଆପେ ଗୁରୁଙ୍କ ସାମ୍ନାରୁ ଚାଲିଗଲା। କିଛି ବାଟ ଗଲା ପରେ ଶିଷ୍ୟ ଆଶ୍ଚର୍ଯ୍ୟ ହୋଇ ଗୁରୁଙ୍କୁ ପଚାରିଲା, ଗୁରୁଦେବ, ଆପଣ ସେ ଦୁଷ୍ଟକୁ କାହିଁ କିଛି କହିଲେ ନାହିଁ? ସେ ଆପଣଙ୍କୁ ଅପମାନ କଲା ଓ ତା ସହ ଆପଣଙ୍କ ପୂର୍ବପୁରୁଷମାନଙ୍କୁ ବି ଛାଡ଼ିଲା ନାହିଁ, ତାଙ୍କୁ ବି ଅପଶବ୍ଦ କହିଲା। ଯଦି ମୁଁ ଆପଣଙ୍କ ସ୍ଥାନରେ ଥାନ୍ତି, ତେବେ ତାଙ୍କୁ ସାଙ୍ଗେ ସାଙ୍ଗେ ମାରି ଦେଇଥାନ୍ତି। କିନ୍ତୁ ମୁଁ ଆପଣଙ୍କ ପାଇଁ ଚୁପ୍ ରହିଲି। ପରନ୍ତୁ ଆପଣ ସେ ଦୁଷ୍ଟକୁ ଜବାବ କାହିଁ ଦେଲେନି? ଜବାବ ଦେବା ପରିବର୍ତ୍ତେ ଆପଣ ହସୁଥିଲେ। କ'ଣ ଆପଣଙ୍କୁ କଷ୍ଟ କି ଦୁଃଖ ଲାଗିଲା ନାହିଁ? ଶିଷ୍ୟର ପ୍ରଶ୍ନ ଶୁଣି ଏବେ ବି ଗୁରୁ ନୀରବ ଥିଲେ। କିଛି ନ କହି ଖାଲି ଇଶାରାରେ ଶିଷ୍ୟକୁ ତାଙ୍କ ସହ ଆସିବା ପାଇଁ କହି ଆଗକୁ ଚାଲିଲେ। ଏହା ଦେଖି ଶିଷ୍ୟ କିଛି ବୁଝିପାରିଲେ ନାହିଁ ଓ ଗୁରୁଙ୍କ ପଛେ ପଛେ ଚାଲିଲେ। କିଛି ସମୟ ପରେ ସେମାନେ ଗୁରୁଙ୍କ କକ୍ଷ ନିକଟରେ ପହଞ୍ଚିଲେ। ଗୁରୁ ଶିଷ୍ୟକୁ ବାହାରେ ଅପେକ୍ଷା କରିବାକୁ କହି କକ୍ଷକୁ ଚାଲିଗଲେ ଓ କିଛି ସମୟ ପରେ ଗୁରୁ ଘର ଭିତରୁ କିଛି ମଇଳା ବସ୍ତ୍ର ଆଣି ବାହାରକୁ ଆସିଲେ ଓ ଶିଷ୍ୟକୁ ଦେଇ କହିଲେ, ତମେ ଏ ବସ୍ତ୍ର ପରିଧାନ କର। ସେ ବସ୍ତ୍ର ଏତେ ମଇଳା ଥିଲା ଯେ ସେଥିରୁ ଦୁର୍ଗନ୍ଧ ବାହାରୁଥିଲା। ଦୁର୍ଗନ୍ଧକୁ ସହ୍ୟ ନ କରିପାରି ଶିଷ୍ୟ ତାକୁ ଧରିବା ମାତ୍ରେ ହିଁ ଫୋପାଡ଼ି ଦେଲା। ଗୁରୁ କହିଲେ, କ'ଣ ହେଲା? ଯାଅ, ସେ ବସ୍ତ୍ରକୁ ପରିଧାନ କରିକି ଆସ। ଫୋପାଡ଼ି ଦେଲ କାହିଁକି? ଶିଷ୍ୟ ଏହା ଶୁଣି କହିଲା, ଇଏ କ'ଣ କହୁଛନ୍ତି ଆପଣ? ଏ ବସ୍ତ୍ର ଏତେ ମଇଳା, ପୁଣି ଏଥିରୁ ଦୁର୍ଗନ୍ଧ ଆସୁଛି। ଆକୁ ମୁଁ କ'ଣ, କେହି ବି ପିନ୍ଧିପାରିବେ ନାହିଁ। ଏହା ଶୁଣି ଜୈନଗୁରୁ କହିଲେ, ତମେ ଯେମିତି ଏ ମଇଳା ଦୁର୍ଗନ୍ଧ ବସ୍ତ୍ରକୁ ଗ୍ରହଣ କରିପାରୁନ, ଠିକ୍ ସେମିତି ସେ ଲୋକ ଦ୍ୱାରା କୁହାଯାଇଥିବା ଅପଶବ୍ଦକୁ ମୁଁ କିପରି ଗ୍ରହଣ କରିପାରିବି? ସେ ବ୍ୟକ୍ତି କହିଥିବା ପ୍ରତ୍ୟେକ ଅପଶବ୍ଦକୁ ମୁଁ ଶୁଣି ହିଁ ନାହିଁ। ଯଦି ଶୁଣି ନାହିଁ, ତେବେ ଖରାପ କାହିଁକି ଲାଗିବ? ଜୈନଗୁରୁ ଶିଷ୍ୟକୁ କହିଲେ କି ମନେ ରଖ, ଯଦି ତୁମେ କାହାକୁ ଉତ୍ତର ଦେବାବେଳେ ନିଜେ କ୍ରୋଧିତ ହୋଇଯାଉଛ, ତେବେ ଏହା ମାନେ ହେଉଛି ତୁମେ ନିଜର ସଫା ସୁତରା ବସ୍ତ୍ରକୁ କାଢ଼ି ସେ ଫୋପାଡ଼ିଥିବା ମଇଳା ଦୁର୍ଗନ୍ଧ ବସ୍ତ୍ରକୁ ପରିଧାନ କରୁଛ। ତାର କଥା ତୁମକୁ ଆବଶ୍ୟକ ଠାରୁ ଅଧିକ ପ୍ରଭାବିତ କରୁଛି। ଯଦି ତୁମେ ଏସବୁ ଉପରେ ଧ୍ୟାନ ନ ଦେଇ ଶାନ୍ତ ରହିବ, ତେବେ ତୁମକୁ କେବେ କେହି କ୍ରୋଧିତ କରିପାରିବେ ନାହିଁ କି ତୁମ ରାସ୍ତାରେ କଣ୍ଟା ହେବେ ନାହିଁ। ଯେବେ ଏଭଳି ପରିସ୍ଥିତି ତୁମ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ, ସେବେ ମନ ଆପେ ଆପେ ଶାନ୍ତ ହୋଇଯିବ। କେବଳ ନିଜ ଉପରେ ଓ ନିଜ ମନ ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକ ରହିଛି। ଯେଉଁଦିନ ଏଭଳି ପରିସ୍ଥିତିରେ ମନ ପହଞ୍ଚିଯିବ, ତେବେ ଆପଣଙ୍କୁ କାହାର କୌଣସି କଥାରେ କିଛି ପ୍ରଭାବ ପଡ଼ିବ ନାହିଁ। ଏହି କାରଣରୁ ଆମେ ଶିଖିଲେ, ମନ ଓ ବୁଦ୍ଧି ଉପରେ କେବଳ ଆଉ କେବଳ ନିଜର ନିୟନ୍ତ୍ରଣ ରହିବା ଆବଶ୍ୟକ। ଆମ ଜୀବନରେ କୌଣସି ମନ୍ଦ ଲୋକର ଅପଶବ୍ଦର ପ୍ରଭାବ ଆମ ମନ ଉପରେ କି ଆମ ବିଚାର ଉପରେ ପଡ଼ିବାକୁ ଦେବା ନାହିଁ। ଆପଣ ଯେତେ ଶାନ୍ତ ରହିବେ, ଜୀବନ ସେତେ ସରଳ ହୋଇଯିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ ଆଉ ଆପଣ ଏଥିରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରି ଅନ୍ୟମାନଙ୍କ ପାଖରେ ପହଞ୍ଚନ୍ତୁ। ଧନ୍ୟବାଦ।